हाय एवरीवन, गुड मॉर्निंग समस्तଙ୍କୁ जय जगन्नाथ सुप्रभात। सकाल सकाल ମୁଁ ଆଜି କ'ଣ କଲି, ଆଜି ହଷ୍ଟେଲରୁ ଆସିଲା ପରେ ଭାବିଲି ଗୋଟେ ଭିଡ଼ିଓ ବନେଇବା ପାଇଁ। এই ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରିବି ମୋ ଦିନ ସାରା କ'ଣ କରୁଛି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ ମନ ଦୁଃଖ ନିହାତି ହେବ ଆଉ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ମୁଁ ଦିନ ସାରା କ'ଣ କରୁଛି। ଦେଖନ୍ତୁ, ସକାଳୁ ମୁଁ ଗାଧୋଇ ପାଧୋଇ ସାରିଲା ପରେ ମୋର ବ୍ରେକଫାଷ୍ଟ ପାଇଁ ଥିଲା କିଛି ଫ୍ରୁଟ୍। ଆମେ ଦୁଇ ଭଉଣୀ ମିଶିକି ଫ୍ରୁଟ୍ ସହ କାଟିଥିଲୁ। ତାପରେ ଚମ୍ପି ଆଣିକି ଆସିଥିଲା, ଦେଖନ୍ତୁ ଗୋଟେ ପଇଡ଼, ଆଉ ପଇଡ଼ରୁ ପୁରା ଗ୍ଲାସ୍ଟେ ହେବ ପୁରା ପାଣି ବାହାରିଥିଲା। ତାପରେ ମିଶିକି ପିଇ ଦେଇଥିଲୁ ପଇଡ଼ ପାଣି। ଆଉ ଦିଦି ଆମର ଟିକେ ଭଲସେ ପୁରା ସାଇଜ୍ରେ କାଟି ଭଲ ସଜେଇଛି। ମୋତେ ବହୁତ ସୁନ୍ଦର ଦେଖାଯାଉଛି ଫଳ ଗୁଡ଼ାକ। ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟରେ ତ ନିହାତି ଜଣାଇବେ। ଆଉ କେଉଁମାନେ ଏମିତି ହଷ୍ଟେଲରୁ ଆସିଲା ପରେ ମୋ ଭଳିଆ ଏମିତି ଦିନ ସାରା ଖାଲି ଦିନଠୁ ରାତି ପର୍ଯ୍ୟନ୍ତ ଖାଲି ଖାଉଛନ୍ତି, କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ବୋଉ ଆଉ ଜେଜେମା ସମସ୍ତେ କ'ଣ କରୁଛନ୍ତି। ଲେଟ୍ସ ଗୋ। ଆଜି ଛୁଟି ଦିନରେ ମୁଁ ଆସିଛି ଘରୁ ସବୁ ଖାଇବା ପୁରା ଖାଇକି ପୁରା ଖାଲି କରିଦେଇକି ଯିବି। ଦିଦି ବର୍ତ୍ତମାନ କ'ଣ କରୁଛି ଯିବା। ଚକୁଳି ବନେଇଲୁ ନା ସାଇଜ୍ ବାଲା ପୁରା। ଗୋଟେ କ୍ୟାମେରାରେ ଦେଖେଇବୁ ସେଟା କେତେବେଳେ ଭଲ ଆସିବନି, ସେଟା ନ ଦେଖେଇଲେ ପୁରା ଗୋଲ ବାଲା ଆସିବ। ତୁ ଫାଷ୍ଟ କ'ଣ ପାଇଁ ତେଲ ପକାଉଛୁ? ପ୍ରଥମେ ଆଗ ପାଣିରେ ପକେଇ ଛିଞ୍ଚି କ'ଣ ସେମିତି ହବ ଭଲ ସାଇଜ୍। ଲେ ତୁ କରିପାରୁନୁ। ଦେଖିବା ଆମେ ଦୁଇ ଜଣ ଭିତରେ କମ୍ପିଟିସନ୍ ଲାଗିବ କିଏ ପୁରା ଗୋଲ ବାଲା ଚକୁଳି ବନେଇ ପାରୁଛି। ଏଇଟା ତୁ ବନା, ତାପରେ ମୁଁ ବନେଇବି। ତୁ ବନେଇଥିଲୁ ଯେ ଏବେ ତ ବନେଇ ପାରୁନୁ, ଲୋକମାନେ ଦେଖିକି କ'ଣ କହିବେ? ତ ତୋ ନାନୀ ଏମିତି ଚକୁଳି ବନଉଛନ୍ତି। ତୁ କରିପାରୁନୁ, ଦେ ମୋତେ, ମୁଁ ବନେଇବି। ମୋ ଆଇଡ଼ିଆରେ କରେ ସକ୍ସେସଫୁଲ୍ ନିହାତି ହବୁ। ଦେଖ ହେଲା, ମୁଁ କ'ଣ କରିଲି, ପାଣି ଛିଞ୍ଚିବୁ, ତାପରେ ଯାଇକି ଚକୁଳି ପକେଇବୁ, ତାପରେ ତେଲ ବୁଲେଇବୁ। ओके हो गया। चकुला नहीं बिरिया हाँ बिरिया हेले भी सेमती है। हौ तू करके आणे, आम एपटे बसचु। चलतु आम जा। बोझ गला कि निम्ब पत्र खायापी। तो निम्ब पत्र खाइबा द्वारा आपणकर जो कृमि थे कि आपणकर जो आप डायबिटीज अधिक होगा हम ना आगुरी सतर्क। आप जानते खाइबे पिता गाइबे कि से जटस निम्ब पत्र आज दौर खायापी खाइबी। मुझे सब सप्ताह को 2 थर लाखे निम्ब पत्र खाए। प्रार्थना कर तिलक मारे प्रार्थना कर आसला गाधे तिलक मारती। तिलक झरिका बर्तन आने आसा देखते। तिलक लगेबनी, तिलक लगेबनी, तिलक पुटुरी काढ़िले निर्माल मैं 8 वे से आने आसली तुम भाई अच्छी निर्माल ना तिलक लगे वो बर्तमान बसी
ଶୋଇ ପଇଲାଣି ବୋଉଲ ସକାଳ ଶୋଇ ପଇଲୁଣି। ତାପରେ ବୋଉ ମୋତେ ଡାକିଥିଲା, ପାଖରେ ଥିଲା ମନ୍ଦିର, ତ ମନ୍ଦିର ବୁଲାଇବା ପାଇଁ ଆସିଥିଲି ସକାଳୁ ସକାଳୁ। ମନ୍ଦିର ଦର୍ଶନ କଲେ ଆତ୍ମାକୁ ଯେଉଁ ତୃପ୍ତି ମିଳେ ମାନେ ବହୁତ ଶାନ୍ତି ଲାଗେ। ତ ଜଗା ଦର୍ଶନ ପ୍ରଥମ ସକାଳୁ ସକାଳୁ ହେଇଯାଇଥିଲା। ଆଉ ଦେଖନ୍ତୁ ଏଇଟା ହେଉଛି ମନ୍ଦିରର ପୁରା ଚତୁଃପାର୍ଶ୍ୱ ପୁରା ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଘରକୁ ଯିବା। ମତେ ଏମିତି ପତଳା ଚକୁଳି ବହୁତ ବଢ଼ିଆ ଲାଗେ, ପୁରା ସାଇଜ୍ ହେଇଛି। ତାତିଛି ମୋ ହାତ ତାତିଛି ପୁରା। ଚାଲ ଏପଟେ ମଟର ତରକାରୀ ଅଛି। ତୁ କରୁଛୁ ମଟର ତରକାରୀ? ତା ସହିତ ଚକୁଳି, ମଟର ତରକାରୀ, ଏପଟେ ପକୁଡ଼ି ବନେଇଛି ତୋ ପାଇଁ। ଯାଉ ହଷ୍ଟେଲରେ ତ ଖାଇବାର ସ୍ୱପ୍ନ ହେଉଥିଲା ମୋ ପାଇଁ। ବହୁତ ଟେଷ୍ଟ ଖାଇବା, ଚାଲନ୍ତୁ ଖାଇ ନେବା। ମାମାଙ୍କ ପାଇଁ ଆଣିକି ଆସେ। ଦେଖନ୍ତୁ ଜେଜେମା କେମିତି ପୁରା ବସୁଛନ୍ତି ହିରୋଇନଙ୍କ ଭଳିଆ। ସେ ଉପରେ ଖାଇପାରିବେନି, ଆସୁନ ଖାଇବ। ଦିଦି ବର୍ତ୍ତମାନ ଜେଜେମାଙ୍କ ପାଇଁ ଖାଇବା ଆଣିକି ଆସିଲା। ଜେଜେମା ବର୍ତ୍ତମାନ ଖାଇବା ତାଙ୍କର ବଢ଼ା ହେଇଥିଲା, ସେ ଖାଉଛନ୍ତି। ଏପଟେ ଦିଦି ମାମା ମଧ୍ୟ ବି ଖାଉଛନ୍ତି। ଦିଦି କହୁଛନ୍ତି ମୁଁ ଟିକେ ସୁନ୍ଦର ଦେଖାଯିବି, ସେମିତି ମୁଁ ଗୋଟେ ଆଣେ ପୁରା ଯେମିତି ଗ୍ଲୋ କରୁଥିବ ଫେସ୍ଟା। ରିଅଲ କ୍ୟାମେରା ତ ରିଅଲ କ୍ୟାମେରା, ଏଥିରେ ପୁରା ସୁନ୍ଦର ଦେଖାଯିବ। ଅସୁନ୍ଦର କ'ଣ ଅଛି? ହାଇଲାଇଟ୍ ନିଅନ୍ତୁ, ପକୁଡ଼ି ଖାଇବେ। ଏଠି ଜେଜେମା ବି ତାଙ୍କର ଖାଇବାରେ ବ୍ୟସ୍ତ ଅଛନ୍ତି। ଖାଉଛନ୍ତି ଆଉ। ଏଇଠି ମମି जी ବର୍ତ୍ତମାନ ତାଙ୍କ ଖାଇବାରେ ବ୍ୟସ୍ତ। ଏମାନେ କ'ଣ ସବୁ ନେଇକି ଆସିଛନ୍ତି? ପୁରୀ ଖାଇବ? ପୁରୀ ଖାଇବ ନା? କଖାରୁ କଖାରୁ ତ କଖାରୁ ଦେଇ ଦବୁ। ପତଳା କରି ଦବ, ଯେମିତି ଖାଇ ପାରିଲା ପତଳା କରି ପୁରା ପତଳା କାଟିକି ଦବୁ। ଦେଖି ନେନା ଦିଦି ଡରୁଛନ୍ତି ଟିକେ ଧା ଦେଖିବେ ଦିଦି। ଏଇ ଦେଖିକି ଏମିତି ହେଲେ କ'ଣ ଖାଇବ ନା? ବେଶୀ ବଡ ହେଇଗଲା। ଏଇ କ'ଣ ଖାଉଛୁ? ବେଶୀ ବଡ ହେଇଗଲା ନା, ମୁଁ ଆଉ ଟିକେ କାଟିଥାନ୍ତୁ, ଟିକେ ଟିକେ ପତଳା ବାଲା ଦେଇଥାନ୍ତୁ। ନାଇଁ ନାଇଁ, ତୁ ଲମ୍ବା ହେଇଗଲା। ମୁଁ ସେ ଧନିଆ ତାକୁ ଦେଖିଲା ଚଢିଯିବ, ସେଇ କ'ଣ ହଉଛି ଦେଖୁନ, ସେଇଟା ଭାରିଛେରି କଞ୍ଚା ପରିବା ଖାଲି ଖାଇବ ସେ। କଞ୍ଚା ପରିବା ଖାଉଛନ୍ତି, ସୁନ୍ଦର। ନନଭେଜ ଦଉନାହାନ୍ତି ନା? ନନଭେଜ ଖାଉନି ଜମା। ତାପରେ ମୋତେ ଟିକେ ପିଇବାକୁ ଇଚ୍ଛା ହେଇଥିଲା କଫି ବନେଇକି, ତ ମୁଁ ବର୍ତ୍ତମାନ କଫି ବନେଇକି ପିଇ ଦେଇଥିଲି। ତାପରେ ବୋଉ ଡାକିଲା ଖାଇବା ପାଇଁ, ତ ଖାଇବା ଆମର ହେଇଥିଲା ଆଜି ସାଧା ଖାଇବା ବନା ହେଇଥିଲା। ତ ଭାତ, ଆଉ ଏଇଟା ହେଉଛି ପ୍ଲେନ୍ ଡାଲି, ଆଉ ଇଏ ହେଉଛି ତରକାରୀ, ଆଉ ଏଇଟା ବଡ଼ି ଆଉ ଖଡ଼ା ହେକା ପଡ଼ିକି ବେସର ଟାଇପ୍ର ବନା ହେଇଛି, ଆଉ ପାମ୍ପଡ଼। ବାହାରେ ଦେଖ ଦିଦି ଛୋଟ ଛୋଟ ଅଛି, ତା ସହିତ କଥାବାର୍ତ୍ତା ହେଉଛି। ଚାରିଟା ଭଉଣୀ? ବଡ଼ ଦିଦି ନା କ'ଣ? ଦିଦି। ବଡ଼ ଦିଦି ନା ଦିଦି? ମିକୁ।
तापर सेकेंड तापर गुपचुप आसला बो बर्तमान गुपचुप बनाऊे देखु उपरला टी गुपचुप खिया हो जाता समस्ते आ गुपचुप तो मत खाया भल लगे आ को मान को गुपचुप खाया भल लगे कमेंट निहाती जनइबे चलतु गुपचुप एंजॉय करवा ये बर्तमान देखु महाशया बर्तमान बाहर पूरा स्टाइल सहित के देखे देखे खाऊ गुपचुप शोई पड़ो गुपचुप खाई उठला पर देखली दीदी मो बनाऊँगी पूरा चाउमिन तो मुझे घाटिया भी बहुत भल लगे तो मुझे चाउमिन घाटी सी घाटी मुझे घाटीदेली तापर चाउमिन पूरा रेडी होगा तापर जेजेमा फास्ट बाड़ी नेली जेजेमा को खाइबा देली चाउमिन जेजेमा चाउमिन खाइले तापर मु भी गोटे प्लेट मोपाई बाड़ी नेली बाड़ी की पूरा देखु मु खाऊँगी खाइला टाइम दीदी मोर वीडियो बनाऊँगी आज दिन सारा वीडियो आपको केमती लगा कमेंट निहाती कहे रही जय जगन्नाथ।